ଏତକ ପାଣି ଶୁଖିଗଲାଣି ଆଉ ମାଛ ବାହାରିବ ତାପରେ ଆଉ। ଆରେ ଫୁଟୁବଲ ଏପଟେ ମାଡ଼ା ହେଉଛି ପାଣି, ଏପଟେ ପାଛ ମରା ହବ। ଶୁଖିଗଲାଣି ପାଣି ଯିବେ ନା ରେ ଏ ପୁଣି ଝରେଇବ ପାଣି ତା ଦେହରେ। ଏପଟେ ବିଲ ଦେଖିବ, ଏପଟେ ବି କାକଡ଼ ଚାଷ ଖଡ଼ା ଚାଷ ସବୁ ଚାଲିଛି ଏଇପଟ ରହିଆ ଦେଖନ୍ତୁ ବୁଝା। ଶାଗ ବଢ଼ିଆ ହେଇଛି କିନ୍ତୁ କଖାରୁ ନା କାକୁଡ଼ି ଗୁଡ଼ାକ, କାକୁଡ଼ି ପୁରା ହେଇଗଲାଣି ଫୁଲ ସୁମାସେ ଭୟଙ୍କର ଲାଗିଛି ଏପଟେ। ଏପଟେ ଆହୁରି ହବ ନା, ତାକୁ ଟିକେ ପାଣି ମଲିକି ମଡ଼େଇ ଦେଲେ ରେଡ଼ି ଆଉ। ଅଡ଼ିଆ ପୁରା ହେଇଛି ଅଲଗା ପ୍ରକାର, ଧନିଆ ଲାଗିଛି ଦେଖନ୍ତୁ। ଲାଗିଛି ମଟର ପାଇପ୍ ହେଇଯାଇଛି ପୁରା କୋଡ଼ିଆ ଭିତରେ।